ପାଣିରେ ମିଶିଲା ବର୍ଷକର କଷ୍ଟ, କେତେବେଳେ ଅନାବୃଷ୍ଟି ତ କେତେବେଳେ ମାତ୍ରାଧିକ ବର୍ଷା। ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଅଦିନିଆ ବର୍ଷା। ସୁନାର ଫସଲ ବଦଳରେ ବିଲ ଭିତରେ ଲହଡ଼ି ମାରୁଛି ପାଣି। ଜଳମଗ୍ନ ବିଲ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଚାଷୀ କୂଳ ଉପରେ ଦାଉ ସାଧୁଛି ପ୍ରକୃତି। ଏ ହେଉଛି କଟକ ବାଙ୍କିର ଦୃଶ୍ୟ। ଶସ୍ୟ ଶ୍ୟାମଳା ବିଲ ମଧ୍ୟରେ ଲହଡ଼ି ମାରୁଛି ପାଣି। କେଉଁଠି ବଢ଼ି ପାଣିରେ ଧାନ ଫସଲ ବୁଡ଼ିଯାଇଛି ତ କେଉଁଠି ପଚିଯାଇଛି ତଳି। ବାଙ୍କି ସବ୍ଡିଭିଜନରେ 632 ହେକ୍ଟର ଧାନ ଫସଲ ଓ 172 ହେକ୍ଟର ପନିପରିବା ଫସଲରେ ପାଣି ମାଡ଼ି ରହିଛି। ସେହିପରି ଡମପଡ଼ା ବ୍ଲକର 1480 ହେକ୍ଟର ଧାନ ଫସଲ ଓ 560 ହେକ୍ଟର ପନିପରିବା ଜମିରେ ବର୍ଷା ପାଣି ଜମି ରହିଛି। ବନ୍ୟା ଆସିଲା, ମହାନଦୀ ପାଣି ସବୁ ରଣରେ ଆସିକି ହଜାର ହଜାର ହେକ୍ଟର ଜମି ସବୁ ପାଣି ଜଳମଗ୍ନ ହୋଇଯାଇଛି। ତାପରେ ଧାନ ଆମେ ଭାବୁଛୁ ଆଉ ଦୁଇ ଦିନ ରହିଲେ ପାଣି ଧାନଗୁଡ଼ା ସବୁ ନଷ୍ଟ ହୋଇଯିବ ଆଜ୍ଞା, କିଛି ରହିବନି। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ କିଛି ସାହାଯ୍ୟ ସହାୟତା କରିବେ। ଧାନ ପାଚିଲା ଧାନ ଆମର କ୍ଷତି ମାନେ ଦୁଇ ତିନି ଫୁଟ ପାଣି ଉପରେ ଜମିକି ରହିଛି। ଆମର କେମିତି କୃଷି ବିଭାଗ ଆସିକି ଇନକ୍ୱାରି କରନ୍ତୁ, ବିଲିପଡ଼ା ଘର କି ଅବସ୍ଥାରେ ଅଛି। ବାଙ୍କି ବ୍ଲକରେ ଧାନରେ 632 ହେକ୍ଟର ଆଉ ଆମର ଭେଜିଟେବୁଲରେ 122 ହେକ୍ଟର, ସିଏ ବର୍ତ୍ତମାନ କ୍ରପ୍ ସମର୍ଜେନ୍ସ ହେଇଛି। ଆଉ ଡମ୍ପଡ଼ା ବ୍ଲକରେ ଧାନରେ 1480 ହେକ୍ଟର ଆଉ ଭେଜିଟେବୁଲରେ 560 ହେକ୍ଟର ହେଇଛି। ଆମର କ୍ଷେତ୍ର କର୍ମଚାରୀମାନେ ବୁଲିକି ଏ ରିପୋର୍ଟ ତାଙ୍କଠାରୁ ଆମେ ସଂଗ୍ରହ କରିଛୁ ଆଉ ତାପରେ ଏ ରିପୋର୍ଟ ଆମର ଗଭର୍ଣ୍ଣମେଣ୍ଟକୁ ଗଲା ପରେ ଏଇଟା ପ୍ରିଲିମିନାରୀ ରିପୋର୍ଟ ହିସାବରେ ଯାଉଛି। ଫର୍ଦର ଯାହା ଯାହା ରିପୋର୍ଟ ଆମେ ମାଗିବେ ବି ଆମେ ଦେବୁ ଆଉ ପରବର୍ତ୍ତୀ ପଦକ୍ଷେପ ବି ତାକୁ କରାଯିବ। ପିପିଲି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳ ଘେରରେ। ନୂଆ ଶାସନ, ଦୁର୍ଗାଦାସପୁର, ସୋଲନାସମ୍ପୁର, କୁଳଶେଖର ପାଟଣା, ବଲ୍ଲଭପୁର ଆଦି ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଜଳ ନିଷ୍କାସନ ପାଇଁ ଏହି ଅଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟରେ ସଫେଇ କେନାଲ କରାଯାଇଛି। ମାତ୍ର ବନ୍ୟା ଜଳ ନିଷ୍କାସନ ବେଳେ ଏହି କେନାଲ କାମରେ ଆସୁନି। ଏ ଲଗାଣ ତିନି ଚାରି ଦିନ ହେଲା ବର୍ଷା ହୋଇକରି ଏ ଗହିରେ ଗଲା ଭଳିଆ ପାଣି, ଏଇ ଯେଉଁ ଡ୍ରେନେଜ୍ଟା ରହିଛି ଏହାକୁ ସରକାର କିଛି ଷ୍ଟେପ୍ ନେଉନାହାନ୍ତି କି ସଫା କରୁନାହାନ୍ତି। ଆସୁଛନ୍ତି ଲୋକ ପଠାଉଛନ୍ତି, ଉପରୁ ଉପରୁ ଦଳ ହେରିକା କାଢ଼ି ଦେଉଛନ୍ତି, ପାଣି ଯେଉଁଆକୁ ସେୟା ସାଙ୍ଗେ ସାଙ୍ଗେ ଏଇ ଟାଇମ୍ରେ ଧାନ ସବୁ ଚାଲିଗଲେ ଆମେ ଆଣିବୁ କେଉଁଠୁ ତଳି, ଏ ମାସରେ ଆଉ ତଳି ଆଣିବୁ କେଉଁଠୁ, ରହିବୁ କେଉଁଠି, ଆଉ ସବୁ କ୍ଷତି ହୋଇଯିବ, କିଛି ରହିବ ନାହିଁ। ନିଶ୍ଚିତ ଭାବରେ ଡ୍ରେନ୍ର ଅବସ୍ଥା ଦେଖିବେ, ଯେତେ ଡ୍ରେନେଜ୍ ଅଛି ସବୁ ପୋତି ଯାଇଛି, ଯେତେ ଡ୍ରେନେଜ୍ ଅଛି ତା ଦେହରେ ଦଳ ଭର୍ତ୍ତି ହୋଇଛି। କେବଳ ପ୍ରତିବର୍ଷ ଗୋଟେ ଡ୍ରେନେଜ୍ ଦଳ ସଫା ନାଁରେ କିଛି ପଇସା କରିକି ହରିଲୁଟ୍ କରିବା ଛଡ଼ା ଏ ସରକାର ଅମଳରେ ଏ ଅଞ୍ଚଳର ବିକାଶ ହେଉନି। ଇଏ ସରକାର ଗରିବ ଲୋକଙ୍କର ହିତ ପାଇଁ ନୁହଁ, ତେଣୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଡେଲାଙ୍ଗ ପିପିଲ ଜନସାଧାରଣ ଜାଗ୍ରତ ଅଛନ୍ତି, ଆଗାମୀ 30 ତାରିଖରେ ଉଚିତ ଜବାବ। ଦୈବ ଦୁର୍ବିପାକ ଚାଷ ଓ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ସେପଟେ ଡ୍ରେନେଜ୍ ବିଭାଗର ନିଷ୍କ୍ରିୟତା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ପୀଡ଼ା ସାଜିଛି। ଏବେ ନଷ୍ଟ ହୋଇଯାଇଥିବା ଚାଷ ଜମିରେ ନିଜର ଉଜୁଡ଼ି ଯାଇଥିବା ସୁନାର ଫସଲ ଦେଖି ଚିନ୍ତାରେ ଚାଷୀକୂଳ। ଏହି ଦୁର୍ଦ୍ଦିନରେ ସରକାରୀ ସହାୟତା ହିଁ ସାହା ଭରସା। ବାଙ୍କିରୁ କାହ୍ନୁଚରଣଙ୍କ ସହ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।